ସକାଳୁଆ ସମୟ, 6ଟା ବାଜିବାକୁ କେଇ ମିନିଟ୍ ବାକି। ହଠାତ୍ କେହି ଜଣେ ଖବର ଦେଲା, ଗାଁର ଉପର ମୁଣ୍ଡରେ କଲ୍ୟାଣୀ ନଈ ଫୁଲି ଉଠୁଛି। କୂଳ ଉଛୁଳି କଳାହାଣ୍ଡିକୁ ସଂଯୋଗ କରୁଥିବା ରାସ୍ତା ଉପରେ ବହିବାକୁ ଆରମ୍ଭ କରିଛି। ଏଇ ତ 10-15 ମିନିଟ୍ ଭିତରେ ମାଡ଼ି ଆସିଲା ଜଳ ପ୍ରଳୟ। ଉପର ମୁଣ୍ଡରେ ବାଦଲ ଫଟା ବର୍ଷାର ପ୍ରଭାବରେ କଲ୍ୟାଣୀ ଉଛୁଳି ତାର ଲହଲହ ଜଳ ଜିହ୍ୱାରେ ସାରା ଗାଁଟାକୁ ଯେମିତି ନିଶ୍ଚିହ୍ନ କରିବାର ନିଶାରେ ଥିଲା। ଅକସ୍ମାତ୍ ମୁଖ୍ୟ ବଜାରରେ 6 ଫୁଟର ଜଳସ୍ରୋତ। ଏଣେ କଲ୍ୟାଣୀ ତେଣେ ନାଗାବଣୀ ଉଭୟ ରଚିବାକୁ ଆରମ୍ଭ କରିଥିଲେ ତାଣ୍ଡବ ଜଳଲୀଳା। ସମଗ୍ର ଭୂଭାଗ ବେଶ କିଛି ସମୟ ପାଇଁ ଥିଲା ଜଳବନ୍ଦୀ। ପଶ୍ଚିମରୁ ବହି ଆସୁଥିବା ପାହାଡ଼ି ନାଳର ଜଳସ୍ରୋତ ବି କିଛି କମ୍ ନଥିଲା। ବନ୍ୟା ତ ନୁହେଁ, କିଛି ସମୟ ପାଇଁ ଆସିଥିଲା ସୁନାମିର ପ୍ରଳୟ। କେଇ ଘଣ୍ଟା ଭିତରେ ନଈ ତାର ପୂର୍ବାବସ୍ଥାକୁ ଫେରି ଆସିଲା ସତ, କିନ୍ତୁ ତା ଭିତରେ ଯାହା ଘଟିଗଲା ତାହା ଥିଲା ଏଇ ମାଟି ପାଇଁ ଏକ ଦାରୁଣ ଦୁଃଖଦାୟକ ଇତିହାସ। ହଜାର ହଜାର ଲୋକ ବାସହରା, ବସ୍ତ୍ରହରା, ଖୋଲା ଆକାଶ ତଳେ। ଗମନାଗମନ ଯୋଗାଯୋଗ ବାଦ ପଡ଼ି ଗାଁଟା ଗୋଟାଏ ଅପହଞ୍ଚ ଇଲାକାରେ ପରିଣତ ହୋଇଯାଇଥିଲା। କାହାର କ'ଣ କ୍ଷତି ହେଲା ସେ ହିସାବ କିଏ ରଖିଛି ବା କିଏ ରଖିବ? କାହା ମୁହଁରେ ସେ ଭାଷା ନଥିଲା, କାହା ଆଖିରେ ବି ଭାଷା ନଥିଲା। କିଏ ବା କାହାକୁ ସମବେଦନା ଦିଅନ୍ତା? କାହା ପାଖରେ ବା କି ଶବ୍ଦ ଥିଲା? ମୁଠାଏ ଭାତ ପାଇଁ ଧାଡ଼ି ବାନ୍ଧି ଆମ ଗାଁ ଲୋକ ଠିଆ ହେଇ ରହିବେ, ଏ ଧାରଣା ବା କାହାର ଥିଲା? କିନ୍ତୁ ହଁ, ସମୟ ସମସ୍ତଙ୍କୁ ନିଜର ଦାସ କରି ରଖିଥିଲା। ଅବଶ୍ୟ ଏତେ ବଡ଼ ଜଳପ୍ରଳୟରେ ଯେଉଁ ସାହସୀ ଦେବଦୂତମାନେ ଆମ ଜୀବନକୁ ବଞ୍ଚାଇବାରେ ନିଜ ଜୀବନକୁ ପାଣି ଛଡ଼ାଇ ଦେଇଥିଲେ, ସେଇ ସିଆରପିଏଫ ବାହିନୀ, ଓଡ଼ିଶା ଅଗ୍ନିଶମ ବାହିନୀ ଆମ ପାଇଁ ସଦା ସ୍ମରଣୀୟ। ଶାସନ କଳର ତତ୍ପରତା, ସ୍ୱୟଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଆବେଗ ଭରା ନିର୍ଦ୍ଦେଶନାମା, ପ୍ରଶାସନର ସମୁଚିତ ପଦକ୍ଷେପ ଆମ ଅଞ୍ଚଳର ହଜାର ହଜାର ବନ୍ୟା ବିପନ୍ନଙ୍କ ପାଇଁ ଥିଲା ଭଗବାନଙ୍କ ଆଶୀର୍ବାଦ। ମାନନୀୟ ଜିଲ୍ଲାପାଳ ମହୋଦୟାଙ୍କ ଉପସ୍ଥିତ ବୁଦ୍ଧି, କର୍ମକୁଶଳତା, ସର୍ବୋପରି ସମୁଦାୟ ପ୍ରଶାସନିକ କଳ ନିକଟରେ ଆମେ ଚିରଋଣୀ। ପୁଣି ବେସରକାରୀ ସ୍ତରରେ ହଜାର ହଜାର ଲୋକଙ୍କ ଅକୁଣ୍ଠ ସାହାଯ୍ୟ, ସହଯୋଗ, ଦାନରାଶି ଥିଲା ଅତୁଳନୀୟ। କେବଳ ଆମ ଜିଲ୍ଲାର କୋଣ ଅନୁକୋଣ କାହିଁକି, ଅନ୍ୟାନ୍ୟ ଜିଲ୍ଲା ଏପରିକି ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ରିଲିଫ ସାହାଯ୍ୟ ଲଗାତାର ଆସିବା ସମାଜ ପାଇଁ ଏକ ଚମତ୍କାର ବାର୍ତ୍ତା ଥିଲା ନିଶ୍ଚୟ। ଆଜି ମଞ୍ଚରେ ଆମେ ବିନମ୍ରତାପୂର୍ବକ ସେହି ବଦାନ୍ୟ ବ୍ୟକ୍ତିବିଶେଷ, ଅନୁଷ୍ଠାନ, ଶାସନକଳ, ପ୍ରଶାସନ, ବେସରକାରୀ ସଂସ୍ଥା, ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଭିନ୍ନ ଭିନ୍ନ ମାଧ୍ୟମରେ ସହଯୋଗର ହାତ ବଢ଼ାଇଥିବା ସହୃଦୟୀ ବନ୍ଧୁମାନଙ୍କୁ ସାଧୁବାଦ ଜଣାଇବା ସହ କୃତଜ୍ଞତା ଜ୍ଞାପନ କରୁଛୁ। ଶେଷରେ ଏ ମାଟିରେ କେହି ଜଣେ ଲେଖିଥିବା କବିତା ବୋଧେ ଶୁଣାଇବାର ସୁଯୋଗ ନେଉଛୁ। କବିତାର ଶୀର୍ଷକ ପାହାଡ଼ି କନ୍ୟା। ପାହାଡ଼ି ନଈରେ ପାଣିଲୋ ସଜନୀ, ପାହାଡ଼ି ନଈରେ ପାଣି, ପାହାଡ଼ି ନଈରେ ପାଣିଲୋ ସଜନୀ, ପାହାଡ଼ି ନଈରେ ପାଣି। ନାଗାବଳୀ ଫୁଲେ, କଲ୍ୟାଣୀ ଉଛୁଳେ, ରାଗିଛି ଝରଣା ରାଣୀ, ରାଗିଛି ଝରଣା ରାଣୀ। ସିଂହପୁର ମାଟି କାନ୍ଦି କାନ୍ଦି ଲୋଟେ, ଆଖିରୁ ଶୁଖୁନି ଲୁହ। ସିଂହପୁର ମାଟି କାନ୍ଦି କାନ୍ଦି ଲୋଟେ, ଆଖିରୁ ଶୁଖୁନି ଲୁହ। ବର୍ଷ ବର୍ଷ ଧରି ଖଟଣି ସମ୍ପତ୍ତି ଫେରିବ ସତେ କି କୁହ, ଫେରିବ ସତେ କି କୁହ। ତଥାପି ବଞ୍ଚିଛି ମଣିଷ ଏଇଠି, ତଥାପି ବଞ୍ଚିଛି ମଣିଷ ଏଇଠି, ସର୍ବହରା ସେ ତ ନୁହେଁ। ତଥାପି ବଞ୍ଚିଛି ମଣିଷ ଏଇଠି, ସର୍ବହରା ସେ ତ ନୁହେଁ। ଲଢ଼ିଛି, ଯୁଝିଛି, ଲଢ଼ିବ ମଣିଷ, ପରାଜୟ ତାର ନୁହେଁ, ପରାଜୟ ତାର ନୁହେଁ।